ଏସୀୟ ଗେମ୍ସରେ ଇତିହାସ ରଚୁଛି ଭାରତ। ଭାରତର ପଦକ ତାଲିକା ବଢ଼ିବାରେ ଲାଗିଛି। ବିଭିନ୍ନ କ୍ରୀଡ଼ାରେ ଭାରତର ମେଡାଲ ସଂଖ୍ୟା 100 ପାର ହୋଇଛି। ଆଜି ଗୋଟିଏ ଦିନରେ ଭାରତକୁ ମିଳିଲାଣି ଛଅ ସ୍ୱର୍ଣ୍ଣ। ପୁରୁଷ କ୍ରିକେଟ, ବ୍ୟାଡମିଣ୍ଟନ, ପୁରୁଷ ଡବଲ୍ସରେ ଗୋଲ୍ଡ ମେଡାଲ ମିଳିଛି। ସେହିପରି ପୁରୁଷ ଓ ମହିଳା କବାଡ଼ି ଟିମ୍ ବି ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। ଏହାବାଦ୍ ତୀର ଚାଳନାରେ ଦୁଇଟି ଗୋଲ୍ଡ ହାତେଇଛି ଭାରତ। ସେହିପରି ମହିଳା ହକିରେ ଭାରତ ଦଳକୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରେସଲିଂରେ ଦୀପକ ପୁନିଆ ରୌପ୍ୟ ପଦକ ହାସଲ କରିବା ପରେ ଭାରତ ଖାତାରେ ମୋଟ 105ଟି ମେଡାଲ ଯୋଡ଼ି ହୋଇଛି। ଭାରତ ଯାବତ୍ 28ଟି ସ୍ୱର୍ଣ୍ଣ ପଦକ, 36ଟି ରୌପ୍ୟ ଏବଂ 41ଟି ବ୍ରୋଞ୍ଜ ପଦକ ଜିତି ସାରିଛି। 151ରୁ ଆରମ୍ଭ ହୋଇଥିବା ଏସିଆନ୍ ଗେମ୍ସ ପ୍ରତିଯୋଗିତାରେ ପ୍ରଥମ କରି ଭାରତୀୟ ପ୍ରତିଯୋଗୀମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। କେବଳ 2018ରେ ଜାକାର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ଭାରତକୁ 70ଟି ପଦକ ମିଳିଥିଲା। ଏଥିରେ ସ୍ୱର୍ଣ୍ଣ ପଦକ ରହିଥିଲା।